ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀର ନିବେଦନ। କିଏ ଜାଣିଥିଲା ଏମିତି ହସ ଖୁସିର ସଂସାରକୁ କଳା ବାଦଲ ଘୋଟି ଆସିବ ବୋଲି। ମାନସୀ ଆଜି ନିସ୍ତବ୍ଧ। ଏଇ କେଇଟା ଦିନ ଭିତରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ସ୍ୱାମୀ ଆଜି ଦୁଇ କିଡନୀ ହରାଇ ମରଣ ସହ ଯୁଦ୍ଧ କରୁଛି। କିଛି କୁଆଡ଼େ ନଥିଲା, ସାମାନ୍ୟ ପାଦ, ମୁହଁ ଏସବୁ ଫୁଲାକୁ ନେଇ ଜ୍ୱର ଓ ତାପରେ ଡାକ୍ତରଙ୍କ ପରାମର୍ଶ, ସବୁ ଯେମିତି ଓଲଟ ପାଲଟ ହୋଇଗଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ନେଇ ଡାକ୍ତର ଏକ ପ୍ରକାର ହାତ ଟେକି ଦେଇ ଭଗବାନ ଭରସା ବୋଲି ଜଣାଇଦେବା ସହ ଗ୍ରାମବାସୀ ଭିକ୍ଷାବୃତ୍ତି କରି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗ୍ରାମର ଗଙ୍ଗାଧର ଜି ବହୁତ ଶାନ୍ତ ଶିଷ୍ଟ ମେଲାପି ପିଲାଟି ଆଜି ଜୀବନ ସହ ସଂଗ୍ରାମ କରୁଛି। ଦୁଇଟି ପିଲାର ବାପ ଗଙ୍ଗାଧରଙ୍କ ହସ ଖୁସିର ପରିବାର ଆଜି ଦୁର୍ଦ୍ଦିନରେ। ଏବେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆଇସିୟୁ ଭିତରେ ଗଙ୍ଗାଧର ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ଅଛି। ଏବେ ଡାଇଲିସିସ୍ ଚାଲୁଥିବା ସମୟରେ ଗଙ୍ଗାଧରଙ୍କ ପରିବାରର ଜଣକ ପରେ ଜଣେ ଏମିତି ଅକାଳରେ ଚାଲିଯାଉଥିବାର ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏଇ ବିଗତ 2 ବର୍ଷ ତଳେ ବଡ଼ ଭାଇ ବିଦ୍ୟାଧର ସାପ କାମୁଡ଼ାରେ ଚାଲିଯିବା ସହ ବର୍ଷେ ପୂର୍ବରୁ ବାପା ପଞ୍ଚାନନ ଓ 2 ବର୍ଷ ପୂର୍ବରୁ ମା ମଧ୍ୟ ଚାଲିଯାଇଥିଲେ। ଦୁଃଖୀ ଗଙ୍ଗାଧରକୁ ସାହାଯ୍ୟ କରିବା ପାଇଁ କେହି ନଥିବା ବେଳେ କିଛି କିଛି ସାହାଯ୍ୟ ହୁଏତ ଗଙ୍ଗାଧରକୁ ବଞ୍ଚିବା ପାଇଁ ଆଶାର ଆଲୋକ ଦେଖାଇ ପାରନ୍ତା। ସାରା ଓଡ଼ିଶାବାସୀ ଏମିତି ସମୟରେ ସାହାଯ୍ୟର ହାତ ବଢ଼ାଇ ନିଜ ମାନବିକତାକୁ ପ୍ରତିପାଦନ କରୁଥିବାର ନଜରକୁ ଆସିଥିବା ବେଳେ ପରିବାର ଲୋକେ ସମସ୍ତଙ୍କ ପାଖରୁ ଟଙ୍କାଏ ଟଙ୍କାଏ ସାହାଯ୍ୟ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଆପଣଙ୍କ ନାଁ କ'ଣ? ମୋ ନାଁ ମାନସୀ ଜି। ଘର କୋଉଠି? ମଇତାପୁର। କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? ସ୍ୱାମୀଙ୍କର ଜ୍ୱର ହେଇଥିଲା, ନେଇକି ଡକ୍ଟର ପାଖକୁ ଯାଇଥିଲୁ। ଜ୍ୱର ହେଲା ପରେ ଡକ୍ଟର କହିଲେ ନେଇଯାଅ ଘରକୁ, ଭଲ ହେଇଯିବ। ପୁଣି 15 ଦିନ ପରେ ପୁଣି ନେଇକି ଗଲୁ। ଡକ୍ଟର କହିଲେ ତାଙ୍କର 2ଟା କିଡ଼ନୀ ନାହିଁ। ଆମର ଦେଖିଲା ବେଳକୁ କେହି ନାହାନ୍ତି ସାହା ଭରସା, ସବୁ ଖଟିନେ ଖାଉଛୁ। 10 ଲକ୍ଷ ଟଙ୍କା ଡକ୍ଟର କହିଛନ୍ତି ଖର୍ଚ୍ଚ ହେବ। 10 ଲକ୍ଷ ଟଙ୍କା, 10 ଟଙ୍କା ବି ମୋ ପାଖରେ ନାହିଁ। ମୋ ଛୁଆ ବେଳେ ଖାଇଲେ ବେଳେ ପାଉନାହାନ୍ତି, କେଉଁଠୁ ଆଣିବି 10 ଲକ୍ଷ ଟଙ୍କା? ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀ ସମସ୍ତଙ୍କୁ, ମୁଁ ହାତ ଯୋଡ଼ୁଛି, ମୋ ସ୍ୱାମୀକି କିଛି କିଛି ଟଙ୍କା ସାହାଯ୍ୟ କରନ୍ତୁ। ମୋ ଛୁଆ ଯେମିତି ଭଲ ରହିପାରିବେ, ମୋ ସ୍ୱାମୀ ଯେମିତି ଭଲ ହେଇପାରିବେ। ଆଉ କିଛି ମୋର ଦରକାର ନାହିଁ, ମୋ ସ୍ୱାମୀ କେମିତି ଭଲ ହେବେ 2ଟା। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ।